ରିମୁଳି ଗାଁରେ ଜନ୍ମ ହୋଇଥିଲା ରାଜୁ। ସେ ଗୋଟେ ଗରିବ ପରିବାରର ପୁଅ। ବାପା ଦିନକୁ କାମ କଲେ ପରିବାର ଚଳେ। ମା ପର ଘରକୁ ଯାଇ କାମ କରନ୍ତି। ଜୀବନରେ ସୁବିଧା କିଛି ନଥିଲା, କିନ୍ତୁ ରାଜୁଙ୍କ ମନରେ ସବୁବେଳେ ପରିବାରକୁ ଖୁସିରେ ରଖିବି କେମିତି ଚିନ୍ତା କରୁଥାଏ। ଛୋଟ ଦିନରୁ ରାଜୁ ଅଙ୍କ ଆଖିରେ ବସ, ଟ୍ରକ୍ ଦେଖିଲେ ବହୁତ ଖୁସି ହୁଏ। ଅନ୍ୟ ପିଲାମାନେ କ୍ରିକେଟ, ଫୁଟବଲ ଖେଳୁଥିଲେ, କିନ୍ତୁ ରାଜୁଙ୍କର ସ୍ୱପ୍ନ ଥିଲା, ଦିନେ ମୁଁ ଡ୍ରାଇଭର ହେବି, ବଡ଼ ବସ କିମ୍ବା ଟ୍ରକ୍ ଚଲାଇବି। ପରିବାରର ଅବସ୍ଥା ବହୁତ କଷ୍ଟକର। ରେ ପଢ଼ୁଥିଲା ବେଳେ ବହି କିଣିବା ପାଇଁ, ସ୍କୁଲ ଡ୍ରେସ୍ ପାଇଁ ପଇସା ମିଳୁନଥିଲା। ସେ ଦଶମ ପାସ୍ କଲା, କିନ୍ତୁ ତା ପରେ ପଢ଼ିବାକୁ ପରିବାର ସମର୍ଥନ କରିପାରିଲେ ନାହିଁ। ବାପା କହିଲେ, "ପୁଅ, ପଢ଼ିବା ପାଇଁ ପଇସା ନାହିଁ। ତୁମେ କାମ କର, ପରିବାରକୁ ସହାୟତା କର।" ରାଜୁଙ୍କ ମନ କଷ୍ଟରେ ଭରିଗଲା, କିନ୍ତୁ ସେ ଭାବିଲା, ଡ୍ରାଇଭର ହେବା ମୋ ସ୍ୱପ୍ନ। ପଢ଼ା ଯାହା ହେଇଯାଉ, ସ୍ୱପ୍ନକୁ ଛାଡ଼ିବି ନାହିଁ। ସେ ଗାଁରେ ଥିବା ଗୋଟେ ବସ୍ ଡ୍ରାଇଭର କାକାଙ୍କ ସାଥିରେ ଲାଇନରେ ଲାଗିଲା। ପ୍ରଥମେ ସେ ହେଲ୍ପର ଭାବରେ କାମ କରୁଥିଲା, ତାପରେ ପାସେଞ୍ଜରକୁ ଡାକୁଥିଲା, ବସରେ ସିଟ୍କୁ ସଫା କରୁଥିଲା, ବାକ୍ସ ଉଠାଉଥିଲା। ଡ୍ରାଇଭର ସିଟ୍ରେ ବସିବାକୁ ସୁଯୋଗ ମିଳୁନଥିଲା, କିନ୍ତୁ ଷ୍ଟେରିଙ୍ଗକୁ ଧରିବାକୁ ବହୁତ ମନ ଲାଗୁଥିଲା। ଧୀରେ ଧୀରେ ସେ ଡ୍ରାଇଭର କାକା ଠାରୁ ଶିଖିଲା, କ୍ଲୋଚ, ବ୍ରେକ୍ ମାରିବା ଶିଖିଲା, ଗାଡ଼ି ଚଳେଇବା ଶିଖିଲା। ବହୁଦିନର ହାର୍ଡ ପ୍ରାକ୍ଟିସ୍ ପରେ ଫାଇନାଲି ଡ୍ରାଇଭିଂ ଲାଇସେନ୍ସ ମିଳିଲା। ସେ ଦିନରେ ରାଜୁ ଖୁସିରେ ରାତିଭରି ଅନିଦ୍ରା ରହିଲା। କିନ୍ତୁ ଡ୍ରାଇଭ ଲାଇଫ୍ ସହଜ ନୁହେଁ। ସକାଳ 4ଟାରେ ଉଠିବାକୁ ପଡୁଥିଲା, ବସକୁ ସଜାଇ ପାସେଞ୍ଜର ଲାଇନ୍ ନେଉଥିଲା। ବର୍ଷା ଯେତେ ହେଲେ ପାସେଞ୍ଜର ଠିକ ସମୟରେ ଘରକୁ ପହଞ୍ଚାଉଥିଲା। ଥଣ୍ଡା ଲାଗିଲେ ବି ସଡ଼କରେ ଚାଲିବାକୁ ପଡୁଥିଲା। କେବେ ପୋଲିସ ଚେକ୍, କେବେ ଆକ୍ସିଡେଣ୍ଟର ଭୟ, କେବେ ପଇସା ସେ ମିଳୁନଥିଲା। ରାଜୁ ବୁଝିଲା, ଡ୍ରାଇଭର ହେବା ମାନେ କେବଳ ଗାଡ଼ି ଚଲାଇବା ନୁହେଁ, ଏହା ଗୋଟେ ବଡ଼ ଜିମ୍ମେଦାରୀ। ରାଜୁ ପରିବାର ପାଇଁ ହାର୍ଡ ୱାର୍କ କରୁଥିଲା। ପଇସା ବଞ୍ଚାଇ ମା ପାଇଁ ନୂଆ ଶାଢ଼ୀ ଆଣିଲା, ଛୋଟ ଭାଇ ପାଇଁ ସ୍କୁଲ ବ୍ୟାଗ କିଣିଦେଲା। ବାପା ଭାରି ଗର୍ବ କରୁଥିଲେ, ମୋର ପୁଅ ଆଜି ଡ୍ରାଇଭର, ସେ ନିଜର ଖୁସିରେ ପଇସା କମାଉଛି। ଯେତେବେଳେ ରାଜୁ ଡ୍ରାଇଭ ସିଟ୍ରେ ବସୁଥିଲା, ଷ୍ଟିରିଙ୍ଗ ଧରୁଥିଲା, ସେ ମନେ କରୁଥିଲା, ଏହା ମୋର ରାଜସିଂହାସନ, ଏହା ମୋର ସ୍ୱପ୍ନ ଥିଲା। ଗାଁର ଲୋକେ କହୁଥିଲେ, "ରାଜୁ, ତୁମେ ଗରିବ ପରିବାର ଥିଲେ ମଧ୍ୟ ସ୍ୱପ୍ନକୁ ହାର୍ଡୱାର୍କରେ ସଫଳତା କରିଦେଲ।" ଜୀବନରେ ବହୁତ କଷ୍ଟ ଥିଲା, କିନ୍ତୁ ରାଜୁ ଡ୍ରାଇଭ ଲାଇଫକୁ ନିଜର ସମ୍ମାନ ଭାବୁଥିଲା। ଆଜିର ଯୁଗରେ ଆଇଏଏସ୍, ଡାକ୍ତର, ପୋଲିସ ହେବା ସ୍ୱପ୍ନ ଦେଖନ୍ତି, କିନ୍ତୁ ରାଜୁ ପ୍ରମାଣ କରିଦେଲା, ଯାହାରେ ମନ ଲାଗେ, ସେଇ କାମରେ ହୃଦୟରୁ ପରିଶ୍ରମ କର, ଫଳରେ ସମ୍ମାନ ନିଶ୍ଚିତ ମିଳିବ। ଆଜି ବି ରାଜୁ ପ୍ରତିଦିନ ରିମୁଳି ଗାଁରୁ ବସ ଚଲାଉଛି। ଲୋକମାନେ ତାକୁ ଦେଖିଲେ ଗର୍ବ କରନ୍ତି, ଏହା ଆମର ଗାଁର ରାଜୁ, ନିଜର ଡ୍ରାଇଭ ଲାଇଫରେ କିଛି ବଡ଼ କରିଦେଲା।